ବୈପାରିଗୁଡ଼ା ଅବକାରୀ ବିଭାଗ ଦୁଇଟି ସ୍ଥାନରେ ଚଢ଼ାଉ କରି 350 ଲିଟର ପୋଚ, 65 ଲିଟର ଦେଶୀ ମଦ ପ୍ୟାକେଟ୍ ଜବତ କରିବା ସହ ଜଣେ ବ୍ୟକ୍ତି ଓ ବାଇକ୍ ଜବତ କରିଛି। ଏନେଇ ସୂଚନା ଦେଇଛନ୍ତି ଏଏସ୍ଆଇ ରଶ୍ମିରଞ୍ଜନ ନାୟକ। ସୂଚନା ଅନୁଯାୟୀ କୋରାପୁଟ ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କୁ କୌଣସି ମତେ ଖବର ମିଳିବା ପରେ ଅବକାରୀ ଇନ୍ସପେକ୍ଟର ପ୍ରକାଶ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ଅବକାରୀ ଥାନା ଏଏସ୍ଆଇ ରଶ୍ମିରଞ୍ଜନ ନାୟକ, କନିଷ୍ଠବଳ ଶୁଭମ ପାତ୍ର, ହୀରାମଣି ଭତ୍ରା ଓ ଅନ୍ୟ କର୍ମଚାରୀମାନେ ବୋଦାପୁଟ ଗ୍ରାମ ନିକଟସ୍ଥ ଝରଣା ପାଖରୁ ପୋଚ ଓ ମଦ ଜବତ କରି ନଷ୍ଟ କରିଥିବା ଜଣାପଡ଼ିଛି। ସେହିପରି ଭାବରେ କୁନ୍ଦୁରା ବ୍ଲକର ମସିଗାଁ ପଞ୍ଚାୟତର ଡେଙ୍ଗା କୁସୁମଗୁଡ଼ା ଗ୍ରାମରେ ଚଢ଼ାଉ କରି ଜଣେ ବ୍ୟକ୍ତିକୁ ଗିରଫ କରିଥିବା ବେଳେ ବାଇକ୍ ଯୋଗେ ଦେଶୀ ମଦ ନେଉଥିବାରୁ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।